ଅନ୍ତର୍ଯ୍ୟା ପାତ୍ର ଖଇରା, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ଏ ଅଞ୍ଚଳର ଉଦ୍ୟମାନ ଯୁବକଟିଏ, ଯିଏକି ଫରେଷ୍ଟ ଡିପାର୍ଟମେଣ୍ଟରେ SCF ଚାକିରି କରିଥିଲେ, ତାଙ୍କର ଅକାଳ ବିୟୋଗ ଘଟିଛି ଏବଂ ସେ ବିୟୋଗଟା ଇଚ୍ଛାକୃତ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ପାରିପାର୍ଶ୍ୱିକ ପରିବେଶରୁ ଆମେ ଯାହା ଅନୁଭବ କରୁଛୁ, ତାଙ୍କ ହତ୍ୟାକାଣ୍ଡ ମୂଳରେ ସେହି ଡିପାର୍ଟମେଣ୍ଟର ସର୍ବୋଚ୍ଚ କର୍ତ୍ତା ମାନେ ସମ୍ପୃକ୍ତ। ତେଣୁ ସେ ଜଣେ ନିରୀହ ଗରିବ ଅଞ୍ଚଳର ଲୋକ ଥିବା ଯୋଗୁଁ ତାଙ୍କ ପରିବାର ପ୍ରତି ଘୋର ଅନ୍ୟାୟ ହୋଇଛି। ତାଙ୍କ ହାତ ବେଶୀ ଦୂର ଯାଇପାରୁନାହିଁ, ତେଣୁ ବଡ଼ ବଡ଼ିଆ ସେ ହତ୍ୟାକାଣ୍ଡକୁ ଚାପି ଦେବାରେ ବ୍ୟସ୍ତ, ଯଦ୍ୱାରା କି ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚ ସମସ୍ତଙ୍କ ଉପରୁ ଆସ୍ଥା ତାଙ୍କର ହାରିଗଲେଣି। ତେଣୁ ବର୍ତ୍ତମାନ ଏ ଅଞ୍ଚଳବାସୀ ଏକଜୁଟ ହୋଇ ଏ ଅନ୍ୟାୟର ଘୋର ପ୍ରତିବାଦ କରୁଛନ୍ତି, ଦୃଢ଼ ପ୍ରତିବାଦ କରାଯାଉଛି ଏବଂ ଏଥିପାଇଁ ଆମେ ଆଗାମୀ ଭବିଷ୍ୟତରେ ବଡ଼ ଧରଣର ଗୋଟିଏ ଆନ୍ଦୋଳନ କରିବୁ ଏବଂ ଆମର ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଜଣାଇବୁ। ତା ପ୍ରତି, ସେ ପରିବାର ପ୍ରତି, ସେ ଅମର ଆତ୍ମା ପ୍ରତି ଯେମିତି ଶାନ୍ତି ମିଳେ, ସତ୍ୟ ଉନ୍ମୋଚନ ହୁଏ, ସେଥିପାଇଁ ସଚେଷ୍ଟ ହେବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଏ ଅଞ୍ଚଳବାସୀ ସମସ୍ତେ ଆମ ଅଞ୍ଚଳକୁ ଗୋଟିଏ ଦିନ କି ଦୁଇ ଦିନ ପର୍ଯ୍ୟନ୍ତ ବନ୍ଦ କରିବୁ, ଯେପର୍ଯ୍ୟନ୍ତ ପ୍ରଶାସନ ସେହି ପରିବାରକୁ ନ୍ୟାୟ ନ ଦେଇଛି ସେ ପର୍ଯ୍ୟନ୍ତ ଆମେ ତା ସେ ପରିବାର ପଛରେ ରହିବୁ ଏବଂ ଆମର ପ୍ରତିବାଦ ଜଣାଇ ଚାଲିଥିବୁ। ନିଶ୍ଚିତ ଭାବରେ ଆମେ ଯାହା ଖବରକାଗଜ ଏବଂ ପରିବେଶ ଦେଖୁଛୁଁ, ଯେଉଁଦିନ SCFଙ୍କର ଡେଥ୍ ହେଉଛି ସେଦିନ ଗଜପତି କଲେକ୍ଟର DFଙ୍କ ଚେମ୍ବରରେ ଥିଲେ ଏବଂ ଭୋଜିଭାତ ପାଇଁ ଆସର ଜମିଥିଲା। ଯେତେବେଳେ ଆଙ୍କର ମୃତ୍ୟୁ ହେଉଛି, କଲେକ୍ଟର ତାଙ୍କର ଚେମ୍ବର ଛାଡ଼ି ଚାଲିଗଲେ ଏବଂ ଏହା ଭିତରେ ଆମେ ଯାହା ସାଧାରଣ ଭାବରେ ଆମେ ଅନୁଭବ କରୁଛୁ, DFଙ୍କର ସେଇ ଯେଉଁ ବିଦ୍ୟାଭାରତୀ ସହିତ ବୋଧେ ଅନ୍ୟ କିଛି ସମ୍ପର୍କ ରହୁଛି, ଯଦ୍ୱାରା କି ତାଙ୍କର ଚାକିରିରେ ଆଞ୍ଚ ଆସିଯିବ ବୋଲି ବଡ଼ ବଡ଼ିଆ ଚାକିରି, ସର୍ବୋଚ୍ଚ ଚାକିରି, ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ଗୋଟେ ରେଙ୍କରେ ଅଛନ୍ତି, ସମ୍ମାନ ଚାଲିଯିବ, ଏଥିପାଇଁ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ଆମେ ସେ ପରିବାରକୁ ଯେପର୍ଯ୍ୟନ୍ତ ଶାନ୍ତି ନ ପାଇଛି, ତାକୁ ଉପଯୁକ୍ତ ଦଣ୍ଡ ଦୋଷୀକି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ପତ୍ରେ ପତ୍ରେ ଛତ୍ରେ ଛତ୍ରେ ତାକୁ ସହଯୋଗର ହାତ ବଢ଼େଇବୁ ଏବଂ ପ୍ରତି ମୁହୂର୍ତ୍ତରେ ପୋଲିସ ଉପରେ, କ୍ରାଇମବ୍ରାଞ୍ଚ ଉପରେ, ଇଭେନ୍ ଯଦି ଫେଲିୟର ହୁଏ, CBIକୁ ମଧ୍ୟ ଯିବା ପାଇଁ ଆମେ ପ୍ରସ୍ତୁତ ରହିଛୁ।